ଉପରେ ପାଦ ଦେବାର ଦିନ କେଇଟା ଭିତରେ ସୁନନ୍ଦା ବେଶ ଭଲ ଭାବରେ ସବୁକିଛି ବୁଝି ସାରିଥିଲା। ଶାଶୁ ଘରେ କେହି ବି ତାକୁ ସହଜରେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ଯେମିତି ତା ପ୍ରତି ଭଲ ପାଇବା ବଦଳରେ ସଭିଙ୍କ ମନରେ ଘୃଣାଭାବ ଥିଲା ଢେର ଅଧିକ। ବାସ୍ ଗୋଟିଏ ମଧ୍ୟବିତ୍ତ ପରିବାରରୁ ଆଭିଜାତ୍ୟ ବଂଶ ପରମ୍ପରାର ଡେଙ୍ଗୁରା ପିଟୁଥିବା ଗୋଟିଏ ବଡ଼ ଘରକୁ ବୋହୁ ହୋଇ ଆସିଥିଲା ସୁନନ୍ଦା। କେବଳ ନିଜର ମନଟାକୁ ବୁଝାଇ ଦେଇ ଚୁପ୍ ରହିବା ଛଡ଼ା କିଛି ବି ଉପାୟ ନଥିଲା ସୁନନ୍ଦା ନିକଟରେ। ଆଶୁତୋଷକୁ ଭଲ ପାଇବା ହେଇଥିଲା ସୁନନ୍ଦା। କୁଆଡ଼େ ଆଶୁତୋଷର ପରିବାର ଚାହୁଁନଥିଲେ ନିଜଠାରୁ ନିମ୍ନ ସମାସ୍କନ୍ଦ ପରିବାରରୁ ଝିଅଟିକୁ ବୋହୁ କରି ଆଣିବାକୁ। କେବଳ ଆଶୁତୋଷର ଜିଦ୍ ଆଗରେ ସେମାନେ ବାଧ୍ୟ ହୋଇ ହଁ ଭରିଥିଲେ। କିନ୍ତୁ ମନ ହୃଦୟରେ ସୁନନ୍ଦାକୁ ବହୁ ଭାବରେ କେବେ ବି ଗ୍ରହଣ କରିପାରୁନଥିଲେ ସେମାନେ। ନିଜର କର୍ତ୍ତବ୍ୟରେ କେବେ ବି ଅବହେଳା କରୁନଥିଲା ସୁନନ୍ଦା। ସଭିଙ୍କର ମନ ଜିଣିବାକୁ ଶତ ଚେଷ୍ଟା କରି ନିଜର କର୍ତ୍ତବ୍ୟରେ ଶତ ପ୍ରତିଶତ ସଫଳ ହୋଇ ବି ହାରି ଯାଉଥିଲା ସେ। ଶାଶୁଘରେ ଯଦି କେହି ତାକୁ ସବୁଠାରୁ ଅଧିକ ଘୃଣା କରୁଥିଲେ ତେବେ ସେ ଥିଲେ ଆଶୁତୋଷର ମା ତଥା ତାର ଶାଶୁ ରମ୍ଭା ଦେବୀ। ଆଭିଜାତ୍ୟ ବଂଶ ବୁନିଆ ତଥା ନିଜର ବଡ଼ ଲୋକୀପଣକୁ ମୁଣ୍ଡରେ ମୁଣ୍ଡାଇ ଦୁନିଆରେ ନିଜକୁ ଦେଖେଇ ବୁଲୁଥିବା ସୁନନ୍ଦାର ଶାଶୁ ରମ୍ଭା ଦେବୀଙ୍କ ସବୁ ତାତ୍ସଲ୍ୟକୁ ମୁଣ୍ଡ ପାତି ସହି ଯାଉଥିଲା ସୁନନ୍ଦା। କେବେ ବି କୌଣସି ଦିନ ଟିକିଏ ବି ପ୍ରତିବାଦ କରୁନଥିଲା ସେ। କୌଣସି ବି ଅଭିଯୋଗ ଆଣୁନଥିଲା ଆଶୁତୋଷର ଆଗରେ। ସମୟ ହାତରେ ସବୁକିଛି ଛାଡ଼ିଦେଇ ଚେନ୍ନାଇ ଖୁସିକୁ ଅପେକ୍ଷା କରି ରହିଥିଲା ସୁନନ୍ଦା। ସେଦିନ ଠାକୁର ଘରୁ ପୂଜା ସାରି ବାହାରି ଆସିବା ସମୟରେ ବୟସାଧିକ ଯୋଗୁଁ ଅସାବଧାନତା ବଶତଃ ହେଉ କିମ୍ବା ଅନ୍ୟମନସ୍କତା ପାଇଁ ହେଉ ଅଚାନକ ପାଦ ଖସି କଚାଡ଼ି ହୋଇ ଚେତା ହରାଇ ପଡ଼ିଗଲେ ରମ୍ଭା ଦେବୀ। ଭାଗ୍ୟ ବଳେ ହେଉ ଅବା ଭଗବାନଙ୍କ ଶୁଭ ଦୃଷ୍ଟି, ବିଶେଷ ଆଘାତରୁ ରକ୍ଷା ପାଇ ଯାଇଥିଲେ ସେ। ନିଜର ଚେତା ଆସିବା ପରେ ନିଜକୁ ସେଦିନ ଆବିଷ୍କାର କଲେ ନିଜ ଶୟନ କକ୍ଷରେ ରମ୍ଭା ଦେବୀ। ରମ୍ଭା ଦେବୀଙ୍କର ସମ୍ପୂର୍ଣ୍ଣ ଚେତନା ଜାଗ୍ରତ ବିଷୟ ଅନ୍ୟମାନେ ଅବଗତି ହେବା ଆଗରୁ କିନ୍ତୁ ମନ ମୁତାବକ ଯୌତୁକ ସହିତ ବଡ଼ ଘରୁ ବୋହୁ ହୋଇ ଆସିଥିବା ରମ୍ଭା ଦେବୀଙ୍କର ବଡ଼ ବୋହୂର କଥା ଦିପଦ ଆର ଘରୁ ସେତେବେଳକୁ ରମ୍ଭା ଦେବୀଙ୍କ କର୍ଣ୍ଣ ମଧ୍ୟକୁ ବେଶ ଭାବରେ ଭେଦ କରିସାରିଥିଲା। ନିଜ ସ୍ୱାମୀକୁ କହୁଥିଲା ପୂଜା, ଦେଖ ଏମିତି ଯଦି ଆଉ କେବେ ତୁମ ମା ପଡ଼ି ହାତ ଗୋଡ଼ ଭାଙ୍ଗନ୍ତି ମୁଁ ତାଙ୍କର ସେବା ଶୁଶ୍ରୂଷା କରିପାରିବିନି। ମୋତେ କେବେ ବାଧ୍ୟ କରିବନି ତାଙ୍କର ସେବା କରିବାକୁ। ଦୁର୍ଘଟଣା ଜନିତ କଷ୍ଟ ଠାରୁ ପୂଜାର କଥା ଦିପଦ ରମ୍ଭା ଦେବୀଙ୍କୁ ଅଧିକ ଯନ୍ତ୍ରଣା ପହଞ୍ଚାଇଥିଲେ ବି ସେସବୁକୁ ମନ ତଳେ ଚାପି ଦେଇ ଆଖି ଖୋଲି ନିଜର ଚେତନା ବିଷୟ ଜାଗ୍ରତ କରାଇଲେ ସ୍ୱାମୀଙ୍କୁ ରମ୍ଭା ଦେବୀ। କିନ୍ତୁ ରମ୍ଭା ଦେବୀ ସେଦିନ ଆଖି ଖୋଲିବା ପରେ ପ୍ରଥମେ ଯାହା ଅନୁଭବ କଲେ ନିଜକୁ ବିଶ୍ୱାସ କରିପାରିଲେନି। ସେ କାହା କୂଳରେ ମୁଣ୍ଡ ରଖି ଶୋଇଛନ୍ତି? କିଏ ତାଙ୍କ ମୁଣ୍ଡକୁ ଆଉଁସି ଦେଉଛି? ସେ ଦିବ୍ୟ ଅନୁଭବ ତାଙ୍କୁ ପିଲାଦିନକୁ ଫେରାଇ ନେଉଥିଲା ଯେପରି ସତେ ଯେମିତି ନିଜ ମାଆର କୋଳରେ ଶୋଇ ରହିଛନ୍ତି ରମ୍ଭା ଦେବୀ। ମା ଯେମିତି ସନ୍ତାନ ଉପରେ ସ୍ନେହ ଶରଦା ଅଜାଡ଼ି ଦେଉଛି, ସେ ହାତର କୋମଳ ସ୍ପର୍ଶ ସହିତ ସେ ଅନାବିଳ ଭଲ ପାଇବା କିଛି କ୍ଷଣ ପୂର୍ବରୁ ରମ୍ଭା ଦେବୀଙ୍କର ଦୁର୍ଘଟଣାର ସମସ୍ତ କଷ୍ଟକୁ ତାଙ୍କ ଦେହ ମନରୁ ଲିଭାଇ ଦେଇଥିଲା। ଯେମିତି ଏଥର ସୁନନ୍ଦର କୋଳରୁ ମଥା ଉଠାଇ ନିଜକୁ ସମ୍ପୂର୍ଣ୍ଣ ଆୟତରେ ଆଣିଲେ ରମ୍ଭା ଦେବୀ। କ୍ଷଣଟିଏ ବି ବିଳମ୍ବ ନ କରି ଛାତିକୁ ଭିଡ଼ି ନେଲେ ସୁନନ୍ଦାକୁ, ଅଜସ୍ର ଭଲ ପାଇବା ଆଙ୍କି ଦେଲେ ସୁନନ୍ଦର କପାଳରେ। ଛାତିରେ ଜାବୁଡ଼ି ଧରି କଇଁ କଇଁ ହୋଇ କାନ୍ଦି ଚାଲିଥିଲେ ରମ୍ଭା ଦେବୀ। ସୁନନ୍ଦାର ସ୍ନେହ ପରା ଭଲ ପାଇବା, ରମ୍ଭା ଦେବୀଙ୍କ ମନରେ ସୁନନ୍ଦା ପ୍ରତି ଥିବା ଘୃଣା ସହିତ ନିଜର ସବୁ ଅହଙ୍କାର ଦୂରେଇ ଦେଇଥିଲା ସେତେବେଳକୁ। ସୁନନ୍ଦାର ଆଖିରୁ ବହି ଚାଲିଥିଲା ଅଶ୍ରୁ। ନିଜର ଶାଶୁ ତଥା ରମ୍ଭା ଦେବୀଙ୍କ ଏ ପରିବର୍ତ୍ତନ ସହିତ ସ୍ନେହ ଆଦର ସୁନନ୍ଦାକୁ ବହୁଦିନରୁ ହରାଇଥିବା ନିଜ ମାଆର ସ୍ମୃତିକୁ ମନେ ପକାଇ ଦେଉଥିଲା। ସତେ ଯେମିତି ଆଜି ପୁଣି ଥରେ ସେ ନିଜ ମାଆକୁ ଫେରି ପାଇଥିଲା। ଏହା ଭିତରେ କିନ୍ତୁ ଭଗବାନଙ୍କ ଉଦ୍ଦେଶ୍ୟରେ
ଆଶୁତୋଷଙ୍କ ହାତ ଯୋଡ଼ି ହୋଇସାରିଥିଲା ସେତେବେଳକୁ।